ଟେକ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମନୋଜ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର କେତେକ ଜଳପ୍ରପାତ ଏବଂ ତା'ର ଅବସ୍ଥିତି କେଉଁ ଜିଲ୍ଲାରେ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ଆଉ ଥରେ କହିଦେଉଛି, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଛି? ଏହାର ଆନ୍ସର୍ ହେବ କୋରାପୁଟ। କୋରାପୁଟ ଜିଲ୍ଲାରେ ଏହି ଡୁଡୁମା ଜଳପ୍ରପାତ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। ସାନ ଘାଗରା, ସାନ ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଆନ୍ସର୍ ହେବ କେଉଁଝର। କେଉଁଝର ଜିଲ୍ଲାରେ ସାନ ଘାଗରା ଜଳପ୍ରପାତ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ। କେନ୍ତାମାରି, କେନ୍ତାମାରି ଜଳପ୍ରପାତ କେଉଁଠାରେ ରହିଛି ବା କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଏହାର ଆନ୍ସର୍ ହେବ ଆମର କନ୍ଧମାଳ ଜିଲ୍ଲାରେ ଏହାର ଅବସ୍ଥିତି ରହିଅଛି। ତ ଏହାର ଆନ୍ସର୍ କନ୍ଧମାଳ ଡିଷ୍ଟ୍ରିକ୍ଟ ହେଇଯିବ, ହେଲା। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। କାଗା, କାଗା ଜଳପ୍ରପାତ କେଉଁଠାରେ ରହିଛି? କାଗା ଜଳପ୍ରପାତ କେଉଁଠାରେ ରହିଛି? ଏହାର ଆନ୍ସର୍ ହେବ ଆମର କୋରାପୁଟ ଜିଲ୍ଲାରେ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଧାନପାଟ, ପ୍ରଧାନପାଟ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ଆମର ଦେଓଗଡ଼। ଦେଓଗଡ଼ରେ ପ୍ରଧାନପାଟ ଜଳପ୍ରପାତ ରହିଅଛି। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ। ବଡ଼ ଘାଗରା, ବଡ଼ ଘାଗରା କେଉଁଠାରେ ଅବସ୍ଥିତ? ତ ସାନ ଘାଗରା ଆମର ଥିଲା କେଉଁଝର ଡିଷ୍ଟ୍ରିକ୍ଟରେ, ତ ବଡ଼ ଘାଗରା ବି ସେଇ ଏକା କେଉଁଝର ଡିଷ୍ଟ୍ରିକ୍ଟରେ ରହିଅଛି, ହେଲା। ସାନ ଘାଗରା ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ, ବଡ଼ ଘାଗରା ବି ସେଇ ଏକା କେଉଁଝର ଡିଷ୍ଟ୍ରିକ୍ଟରେ ରହିଛି। ତ ପରବର୍ତ୍ତୀ ପ୍ରଶ୍ନ। ଖଣ୍ଡାଧାର, ଖଣ୍ଡାଧାର ଜଳପ୍ରପାତ କେଉଁଠାରେ ରହିଅଛି? ଏହାର ଆନ୍ସର୍ ହେବ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାରେ ଖଣ୍ଡାଧାର ଜଳପ୍ରପାତ ରହିଛି। ବରେହ ପାଣି କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେବ ମୟୂରଭଞ୍ଜ। ତ ପରବର୍ତ୍ତୀ ପ୍ରଶ୍ନ। ଗୁଟୁଡ଼ି ଜଳପ୍ରପାତ କେଉଁଠାରେ ରହିଅଛି? ଗୁଟୁଡ଼ି ଜଳପ୍ରପାତ କେଉଁଠାରେ ରହିଅଛି? ଏହାର ଆନ୍ସର୍ ହେବ କନ୍ଧମାଳ। କନ୍ଧମାଳ ଜିଲ୍ଲାରେ ଗୁଟୁଡ଼ି ଜଳପ୍ରପାତ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ। ଖମ୍ବା ବାଳଧାର ଜଳପ୍ରପାତ କେଉଁଠାରେ ରହିଛି? ଏହାର ଆନ୍ସର୍ ହେବ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଖମ୍ବା ବାଳଧାର ରହିଅଛି। ରାବଣଧାରା, ରାବଣଧାରା ଜଳପ୍ରପାତ କେଉଁ ଜିଲ୍ଲାରେ ରହିଅଛି? ଏହାର ଆନ୍ସର୍ ହେବ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲାରେ ରାବଣଧାରା ଜଳପ୍ରପାତ ରହିଛି। ଲାଷ୍ଟରେ ରହିଲା ଆମର ହରିଶଙ୍କର। ହରିଶଙ୍କର କେଉଁଠାରେ ରହିଅଛି? ଏହା ବଲାଙ୍ଗୀର ଜିଲ୍ଲାରେ ରହିଅଛି।